ନମସ୍କାର, ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାମ୍ବର ଅଫ୍ ସକ୍ସେସ୍କୁ। ଏଠାରେ ଏକ୍ସେଲର ଫୁଲ୍ ସ୍କ୍ରିନ୍ ଦେଖାଯାଇଛି। ଆସନ୍ତୁ, ଆଜି ଆମେ ଏକ୍ସେଲର ବିଭିନ୍ନ କମ୍ପୋନେଣ୍ଟ ବିଷୟରେ ଜାଣିବା। ଏକ୍ସେଲରେ ଏହି ଗୋଲ ବଟନଟିକୁ ଅଫିସ୍ ବଟନ, ତା ପାଖରେ ଥିବା ଅପସନ୍ ଗୁଡ଼ିକ ଯେଉଁ ଜାଗାରେ ଅଛି ତାକୁ କୁଇକ୍ ଆକ୍ସେସ୍ ଟୁଲ୍ ବାର୍, ତା ପାଖରେ ଅଛି ଆମର ଟାଇଟେଲ୍ ବାର୍, ତା ପାଖରେ ଆମର ଅଛି Windows control button, home, insert, page layout, formula, data, review, view। ଏହି ଅପସନ୍ ଗୁଡ଼ିକ ଯେଉଁ ସ୍ଥାନରେ ଥାଏ, ଆମେ ତାହାକୁ ରିବନ୍ ଟ୍ୟାବ୍ ବା ମେନ୍ୟୁ ବାର୍ କୁହନ୍ତି। Clipboard, font, alignment, number, style, cell editing, ଆମେ ଏହାକୁ ରିବନ୍ ବୋଲି କହିଥାଉ। ଏହାକୁ ଆମେ ନେମ୍ ବକ୍ସ କହିଥାଉ, ଯେଉଁଠାରେ ଆମେ ଆକ୍ଟିଭ୍ ସେଲ୍ର ନାଁ ଜାଣିପାରିବା। ଏହାକୁ ଫର୍ମୁଲା ବାର୍ କୁହାଯାଏ, ଯେଉଁଠାରେ ଆମେ ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟକୁ ଜାଣିପାରିବା। ଏହାକୁ ଆମେ କଲମ୍ ହେଡ଼ିଂ ବୋଲି କହନ୍ତି। ଏହାକୁ ଆମେ ରୋ ହେଡ଼ିଂ ବୋଲି କହନ୍ତି। ଏହାକୁ ସିଟ୍ ଟ୍ୟାବ୍ କୁହାଯାଏ। ତାପରେ ଆମର ଆସିବ ହୋରାଇଜେଣ୍ଟାଲ ସ୍କ୍ରୋଲ୍ ବାର୍, ତାପରେ ଭର୍ଟିକାଲ ସ୍କ୍ରୋଲ୍ ବାର୍, ତାପରେ ଷ୍ଟାଟସ୍ ବାର୍। ଏହାକୁ ରୋ କୁହାଯାଏ, ଏହାକୁ କଲମ୍ କୁହାଯାଏ। ରୋ ସଂଖ୍ୟା 10,48,576, କଲମ୍ ସଂଖ୍ୟା 16,384। ସେଲ୍ର ସଂଖ୍ୟା ଅଛି ରୋର ସଂଖ୍ୟା ଇଣ୍ଟୁ କଲମର ସଂଖ୍ୟା। ଏକ୍ସେଲ୍ ବିଷୟରେ ଏମିତିକା ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।